ହୁଁ ହୁଁ କିଛି କହ। ଇଏ ହେଉଛି ସନ୍ତୋଷ ଯିଏକି ଆମ ରୁମ୍ର ବେଷ୍ଟ ଡ୍ୟାନ୍ସର, ଭଲ ଡ୍ୟାନ୍ସ କରନ୍ତି ସେ। ଇଏ ହେଉଛି ମନୋଜ, ଇଏ ଆମ ରୁମ୍ର ସବୁ ଷ୍ଟାଇଲ୍ସ ନମ୍ବର ୱାନ୍ ପିଲା କହିଲେ ଇଏ ହେଉଛି ମନୋଜ, ଷ୍ଟାଇଲ୍ରେ ନମ୍ବର ୱାନ୍। ହୁଁ ଇଏ ହେଉଛି ସନ୍ତୋଷ ଯିଏକି ନୂଆ ନୂଆ ମୋବାଇଲ୍ ବୋଧେ ୟୁଜ୍ କରୁଛନ୍ତି, ସେମିତି ଲାଗୁଛି ନୂଆ ଆପ୍ ଗୋଟେ ପାଇଛନ୍ତି, ସେଇଥିପାଇଁ ସେ ଆପ୍ଟାକୁ ଆଉ ଛାଡ଼ୁନାହାନ୍ତି ହେଲା, ଏନି କଣ୍ଟିନ୍ୟୁ ପୁରା ଚାଲିଛି ତାଙ୍କର ସେଇ ଆପ୍ରେ। ଇଏ ହେଉଛି ସୁକଦେବ ହେଲା, ଇଏ ମେକଅପ୍ରେ ପୁରା ନମ୍ବର ୱାନ୍, ମାନେ ଯେତିକି ମେକଅପ୍ ପିଲା ନିଅନ୍ତି ବୋଧେ ଇଏ ସମସ୍ତଙ୍କର ମେକଅପ୍ କରନ୍ତି, ମାନେ ମେକଅପ୍ ମ୍ୟାନ୍ ବୋଧେ। ସେଇଟା ଥାଉ। ଏଇଟା ହେଉଛି ଆମର ଖଟି ଜାଗା, ଏଇଟା ଆମର ଆମେ ସବୁବେଳେ ସନ୍ଧ୍ୟାବେଳେ ଏଠିକି ଆସୁ ଖଟି କରିବା ପାଇଁ। ପ୍ଲେସ୍ ବହୁତ ବ୍ୟୁଟିଫୁଲ୍, ଦେଖନ୍ତୁ ବ୍ୟୁଟିଫୁଲ୍ ପ୍ଲେସ୍, ସବୁଦିନ ଆମେ ଏଇଠିକି ଆସୁ। ମନୋଜ ଟିକେ ଅନେଇ ଦିଅ କ୍ୟାମେରାକୁ, ୱାଓ ବ୍ୟୁଟିଫୁଲ୍। ସନ୍ତୋଷ ୱାଓ, ସନ୍ତୋଷ ଯିଏକି ଡ୍ୟାନ୍ସର, ସେ ଅଲରେଡ଼ି ଆମର ତିନିଟା ତାଙ୍କର ଅଲରେଡ଼ି ଆଲବମ୍ ୟୁଟ୍ୟୁବରେ ଆସିସାରିଛି। ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି, ଆପଣ ଦେଖିଦେବେ, ସବସ୍କ୍ରାଇବର୍ ବି କରିଦେବେ ଟିକେ। ହଁ ଦେଖନ୍ତୁ, ଏଇଟା ହେଉଛି ବୀର ଯବାନମାନେ ଏଇଠି ଶହୀଦ ହେଇଥିଲେ, ତାଙ୍କର ଏଇଟା ଶହୀଦ ମଣ୍ଡପ। ଦେଖନ୍ତୁ ଇଏ ହେଉଛି ସନ୍ତୋଷ ଆଉ ମନୋଜ, ଲେଫ୍ଟ ସାଇଡ଼ ଏଟା ଡ୍ୟାନ୍ସର, ଇଏ ଷ୍ଟାଇଲ୍ସ ମନୋଜ, ଇଏ ମେକଅପ୍ ଯିଏକି ଭଲ କରନ୍ତି ନିଜର ବି ଅନ୍ୟମାନଙ୍କର ବି, ସେଠି ସୁକଦେବ, ସୁକଦେବ ଜେନା। ନାଟକ ଲଗେଇଛି ଯାତ୍ରା ବେଳେ, ସର୍ଟ ଭିଡ଼ିଓ କରି ଟିକଟକ୍ ବେଳେ, ଇନଷ୍ଟାଗ୍ରାମରେ ଛାଡ଼ି।